ଗଜପତି ଜିଲ୍ଲା ନାଁରେ ଭରି ରହିଛି ଗର୍ବ ଓ ଆଭିଜାତ୍ୟ। ପାରଳାଖେମୁଣ୍ଡି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମାନୁସାରେ ଜିଲ୍ଲାର ହେଇଛି ନାମକରଣ। ପ୍ରାକୃତିକ ବିଭବ ମାଙ୍କୋଡ଼ିଆ ଓ ଗଣ୍ଡହାତୀ ଜଳପ୍ରପାତ ତଥା ମହେନ୍ଦ୍ରଗିରି ପର୍ବତ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଦକ୍ଷିଣ ଏସିଆର ସର୍ବୋଚ୍ଚ ବୌଦ୍ଧ ମନ୍ଦିର ଏହି ଜିଲ୍ଲାର ଚନ୍ଦ୍ରଗିରିଠାରେ ରହିଛି। ଗଜପତି ଜିଲ୍ଲା ଉଦ୍ୟାନ କୃଷି ଓ ବିଭିନ୍ନ ହସ୍ତଶିଳ୍ପ ଯଥା ଶିଙ୍ଗ କାମ, ବେତ ଓ ବାଉଁଶ ଶିଳ୍ପ, ପଟ୍ଟଚିତ୍ର ମୁଖା, ଶିଆଳି ପତ୍ର ନିର୍ମିତ ବିଭିନ୍ନ ସାମଗ୍ରୀ ଇତ୍ୟାଦି ପାଇଁ ବେଶ୍ ସୁନାମ ଅର୍ଜନ କରିଛି। ଏ ଜମିଟା ଖାଲି ପଡ଼ିଥିଲା ସାର୍, ପାଣି ନଥିଲା ବୋଲେ। ବର୍ଷା ସିଜନରେ ଟିକ୍ ଟିକ୍ ପାଣି ଆସିବାର। ସିଜନ ସରିଗଲା, ଆଉ ପାଣି ନାହିଁ। ଗାଈ ପିଇବାକୁ ବି ପାଣି ନାହିଁ। ଏଇ ଜାଗା ବଣ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ଥିଲା। କିଛି ଚାଷବାସ କିଛି ହେଇପାରୁନଥିଲା। ବର୍ତ୍ତମାନ ଏବେ ପାଣିର ସୁବିଧା ହେବାରୁ ଆମେ କପା, ଧାନ, ଏ ମାଣ୍ଡିଆ, ଏ ବାଇଗଣ, ଟମାଟୋ, ଏଇସବୁ କିଛି ବିଭିନ୍ନ ପ୍ରକାର ଫସଲ ଆମେ କରୁଛୁ। ଓ କପା ଚାଷ ପାଇଁ ଜିଲ୍ଲାରେ କ୍ଷେତ୍ର ପ୍ରସ୍ତୁତ କରାଯାଇ ଓଡ଼ିଶା ଉଠା ଜଳସେଚନ ନିଗମ ମାଧ୍ୟମରେ ଜଳସେଚନର ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଜିଲ୍ଲାର ରାୟଗଡ଼ା ବ୍ଲକ ସାନତୁଣ୍ଡି ପଞ୍ଚାୟତରେ ଚମ୍ପାପୁର ନଦୀ ଉଠା ଜଳସେଚନ ପ୍ରକଳ୍ପ 16,38,000 ଟଙ୍କା ବ୍ୟୟରେ 20 ଜଣ ହିତାଧିକାରୀଙ୍କୁ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦେଉଛି। 20 ହେକ୍ଟର ଜମିରେ କପା ଚାଷ ପାଇଁ ଏହି ସୁବିଧା ଜିଲ୍ଲାର ଚାଷୀମାନଙ୍କୁ ଏକ ଉତ୍ତମ ଜୀବନ ବଞ୍ଚିବାରେ ସହାୟକ ହୋଇପାରିଛି। କପା ଯେଉଁ ଏବେ ଚାଲିଛି, ବର୍ଷା ଦିନରେ ଏବେ ଚାଲିଛି। ଖରା ହେଲେ ପୁଣି ଆମେ ଏଇଟାକୁ ନେଇକି ଉଠେଇକି ପାଣି ଆମେ କପାରେ ମାନେ ବ୍ୟବହାର କରିପାରିବୁ। ତ ଦ୍ୱିତୀୟ ପଏଣ୍ଟ, ଆମର ଯେଉଁ ଆଉ ଗୋଟେ କୁଣ୍ଡଟି ଅଛି, ସେ ତଳକୁ ଆଉ ବହୁତ ବିଲ ଗୁଡ଼ାକ ଅଛି। କପା ସରୁ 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 ଆମେ ଧାନ ଫସଲ କରିପାରିବୁ। ଏଟା ଆମେ ସୁବିଧା ପାଇଲୁ, ଫାଇଦା ପାଇଲୁ, ପଇସା ବି ଆଇଲା ଆଜ୍ଞା। ପନିପରିବା, ଭେଜିଟେବଲ, ଲଙ୍କା, ବାଇଗଣ, ଟମାଟୋ ଏସବୁ ଚାଷ କରିକି ଆମେ ସେଥିରୁ ଆମେ ବହୁତ ଉପକୃତ ହେଉଛୁ। क्या ବୋଲେ ମୋର ପାଇଁକା ଏ ପାଣି ଆଇବା ସୁବିଧା। ଆମେ କ'ଣ ବୋଲେ ଆକୁ ପକେଇଲା ଆଜ୍ଞା, ଟମାଟୋ ପକାଉଛୁ, ଭେଣ୍ଡି ପକାଉଛୁ, ଛତୁ କରୁଛୁ। ପାଣି ନଥିଲେ ମୁଁ କିଛି ନ କରିପାରିବି। ଏହା ସହିତ କାଶୀନଗର ବ୍ଲକର କାଶୀନଗର ବିଜ୍ଞାପିତ ଅଞ୍ଚଳର ହିତାଧିକାରୀଙ୍କୁ 3,46,000 ବ୍ୟୟରେ ଗଭୀର ନଳକୂପ ପ୍ରଦାନ କରାଯାଇଛି। 2 ହେକ୍ଟର ଜମିରେ ପନିପରିବା ତଥା ଆଖୁ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଆମକୁ ପାଣି ଯୋଗାଉଛନ୍ତି।